ପୁରା ଦୁନିଆରେ କେବଳ ବାପା ହିଁ ଏମିତି ଜଣେ ମଣିଷ, ଯିଏକି ସବୁବେଳେ ଚାହାନ୍ତି ଆପଣ ତାଙ୍କଠୁ ଅଧିକ ସଫଳ ହୁଅନ୍ତୁ। କେବଳ ଏତିକି ନୁହଁ, ଏଇ ଦୁନିଆରେ ବିନା ସ୍ୱାର୍ଥରେ କିଏ ଯଦି ଆମକୁ ଭଲ ପାଉଥାନ୍ତି, ସ୍ନେହ କରୁଥାନ୍ତି, ସେ ହେଉଛନ୍ତି ଆମର ଜନ୍ମଦାତା, ଆମ ଭଗବାନ, ଆମ ବାପା ମା। ଆପଣ ଆପଣଙ୍କ ବାପାଙ୍କର ସମ୍ମାନ କରନ୍ତୁ, କାରଣ ସେ ହିଁ ଏକମାତ୍ର ମଣିଷ ଯିଏକି ନିଜର ସବୁକିଛି ଭୁଲି ଆପଣଙ୍କୁ ସବୁକିଛି ଦେଇଛନ୍ତି। ଆପଣଙ୍କ ବ୍ୟସ୍ତ ଜୀବନରୁ ଟିକେ ସମୟ ବାହାର କରି ଆପଣଙ୍କ ବାପା ମାଙ୍କୁ ନିଶ୍ଚିତ ଦିଅନ୍ତୁ, କାରଣ ସେମାନେ ସେଇ ଲୋକ, ଯେତେବେଳେ ଆପଣ କହିବା ଜାଣିନଥିଲେ କିନ୍ତୁ ସେମାନେ ଆପଣଙ୍କ କଥା ଶୁଣୁଥିଲେ। ଯଦି ଆପଣଙ୍କ ବାପା ମା ଆପଣଙ୍କ ଉପରେ କେବେ ରାଗନ୍ତି, ତେବେ କେବେ ବି ସେଇ କଥାକୁ ଭୁଲ ଅର୍ଥରେ ନିଅନ୍ତୁ ନାହିଁ, ଖରାପ ଭାବନ୍ତୁ ନାହିଁ। ଆପଣଙ୍କ ବାପାଙ୍କର ସେଇ ରାଗ ପଛରେ ଥିବା ଭଲ ପାଇବାକୁ ଅନୁଭବ କରନ୍ତୁ। ତାହା ତାଙ୍କର ଆପଣଙ୍କ ପ୍ରତି ରାଗ ନୁହେଁ, ବରଂ ଆପଣାପଣ ହୋଇଥାଏ। ଜୀବନର କଠିନ ସତ୍ୟ ଏହା ଯେ ଜଣେ ବାପାର ଜୀବନ ସରିଯାଏ ପିଲାମାନଙ୍କ ଜୀବନ ଗଢ଼ିବାରେ, ଆଉ ପିଲାମାନେ ବଡ଼ ହେଇଗଲା ପରେ ପ୍ରଶ୍ନ କରନ୍ତି କି ଆପଣ ମୋ ପାଇଁ କରିଛନ୍ତି କ'ଣ? ମନେ ରଖନ୍ତୁ ବନ୍ଧୁ, ଫୁଲ କେବେ ବି ଦୁଇଥର ଫୁଟେ ନାହିଁ, ଜନ୍ମ କେବେ ବି ଦୁଇଥର ମିଳେ ନାହିଁ। ମିଳିବାର ଥିଲେ ହଜାର ହଜାର ଲୋକ ମିଳିଯାଆନ୍ତି, କିନ୍ତୁ ହଜାରେ ଭୁଲକୁ କ୍ଷମା କରୁଥିବା ବାପା ମା କେବେ ମିଳନ୍ତି ନାହିଁ। ବାପା ଏମିତି ଗୋଟେ ଶବ୍ଦ, ଏମିତି ଜଣେ ମଣିଷ ଯାହାଙ୍କର ଅସ୍ତିତ୍ୱ ଅନୁଭବ ହୋଇନଥାଏ, କିନ୍ତୁ ତାଙ୍କର ଅନୁପସ୍ଥିତି ସର୍ବଦା ଅନୁଭବ ହୋଇଥାଏ। ବାପାଙ୍କ ଭଲ ପାଇବା ବିନା ମୂଲ୍ୟରେ ମିଳିଯାଏ, ସେଥିପାଇଁ ବୋଧେ ଲୋକ ତାର ସମ୍ମାନ କରନ୍ତି ନାହିଁ। କିନ୍ତୁ ଆଉ ଯେତେ ସମ୍ପର୍କ ଅଛି, ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ନା କିଛି ମୂଲ୍ୟ ଦେବାକୁ ପଡ଼ିଥାଏ। ଦୁନିଆରେ ସବୁ ସମ୍ପର୍କକୁ ଦେଖି ସାରିବା ପରେ ଅନୁଭବ କରି ଜାଣିଲି, ବାପା ମାଙ୍କ ବିନା ଏ ଦୁନିଆରେ ନିଜର କେହି ନୁହନ୍ତି। ଯାହାକୁ ଏହି ସତ ଜଣା ଅଛି, ସେ ଏ ଦୁନିଆର ସବୁଠୁ ବଡ଼ ଭାଗ୍ୟବାନ ମଣିଷ। ଆଉ ଯିଏ ଏହି ସତକୁ ଜାଣି ମଧ୍ୟ ନିଜର ଆଖି ବନ୍ଦ କରି ନିଅନ୍ତି, ଏ ଦୁନିଆରେ ତାଙ୍କଠାରୁ ବଡ଼ ଦୁର୍ଭାଗ୍ୟ ଆଉ କାହାର ନାହିଁ। ମନେ ରଖନ୍ତୁ ବନ୍ଧୁ, କେବେ ବି ନିଜର ବାପା ମାଙ୍କୁ କଟୁ କଥା କୁହନ୍ତୁ ନାହିଁ, କାରଣ ସେମାନେ ହିଁ ଆପଣଙ୍କୁ କଥା କହିବା ଶିଖେଇଛନ୍ତି। ସବୁବେଳେ ନିଜ ବାପାଙ୍କର ସମ୍ମାନ କରନ୍ତୁ, କାରଣ ବାପା ସେଇ ଗଛ ପରି ହୋଇଥାଏ ଯାହାର ଛାଇରେ ସମ୍ପୂର୍ଣ୍ଣ ପରିବାର ସୁଖରେ ରହିଥାଏ। ଯଦି କିଏ ପଚାରେ ତ ଗର୍ବରେ କୁହନ୍ତୁ, ମୁଁ ମୋ ବାପା ମାଙ୍କ ସହିତ ରହୁଛି, କିନ୍ତୁ କେବେ କୁହନ୍ତୁ ନାହିଁ ବାପା ମା ମୋ ସାଙ୍ଗରେ ରହୁଛନ୍ତି। ଯିଏ ଆଖି ବନ୍ଦ କରିକି ଭରସା କରେ ଆଉ ଭଲ ପାଏ, ସିଏ ପ୍ରେମିକା। ଯିଏ ଆଖି ଖୋଲି ଆପଣଙ୍କୁ ଭଲ ପାଏ, ସେ ଜଣେ ଭଲ ବନ୍ଧୁ। ଆଉ ଯିଏ ନିଜର ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପାଏ, ସିଏ ହେଉଛନ୍ତି ମା। କିନ୍ତୁ ଯିଏ ଆଖିରେ ଭଲ ପାଇବା ନ ଦେଖେଇ ବି ସବୁଠୁ ଅଧିକ ଭଲ ପାଏ, ସିଏ ହେଉଛନ୍ତି ଆପଣଙ୍କ ବାପା। ଏ ଦୁନିଆର କଠିନ ସତ୍ୟ ଏହା ଯେ ବାପା ମାଙ୍କ ପରାମର୍ଶ ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ସେଇ ବାପା ମାଙ୍କ ବସିୟତ ବା ଇଚ୍ଛାପତ୍ର ସମସ୍ତଙ୍କୁ ଭଲ ଲାଗିଥାଏ। ଶେଷରେ ଏତିକି କହିବି, ନିଜର ବାପା ମାଙ୍କ ଉପରେ ସେତିକି ବିଶ୍ୱାସ କରନ୍ତୁ ଯେତିକି ଔଷଧ ଉପରେ କରିଥାଅ। ନିଶ୍ଚିତ ଭାବରେ ପିତା ଲାଗିବ, କିନ୍ତୁ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣ ଆପଣଙ୍କ ବାପା ମାଙ୍କୁ ଭଲ ପାଆନ୍ତୁ, ଆପଣଙ୍କ ପରିବାରକୁ ଭଲ ପାଆନ୍ତୁ। କେହି ଜଣେ କହିଥିଲେ, ମୁଁ ଅତ୍ୟଧିକ ତୃଷାର୍ଥ ଥିଲି, କିନ୍ତୁ ପାଣିରେ ବିଷ ଥିଲା। ଯଦି ମୁଁ ପିଉଛି ମରିବି, ଆଉ ଯଦି ନ ପିଇବି ଶୋଷରେ ମରିବି। ବାସ୍, ଏଇ ଦୁଇଟି ପ୍ରସଙ୍ଗ ଜୀବନରେ ସମାଧାନ ହେଲା ନାହିଁ। ନା ନିଦ ପୂରଣ ହେଲା, ନା ମୋର ସ୍ୱପ୍ନ ସତ ହେଲା। ସମୟ କହିଲା, ଯଦି ଆଉ ଟିକେ ଧୈର୍ଯ୍ୟ ଧରିଥାନ୍ତ। ଆଉ ଧୈର୍ଯ୍ୟ କହିଲା, ଆଉ ଯଦି ଟିକେ ସମୟ ଦେଇଥାନ୍ତ। ଜୀବନରେ ଅନେକ ଅଭିଯୋଗ ଅଛି, କିନ୍ତୁ ସେସବୁକୁ ଚୁପଚାପ ସହିଯାଆନ୍ତୁ, କାରଣ ଜୀବନ ଆପଣଙ୍କୁ ଯାହା ଦେଇଛି, ଏମିତି ଅନେକ ଦୁର୍ଭାଗ୍ୟଜନକ ଲୋକ ଅଛନ୍ତି ଯେଉଁମାନେ ତାହା ମଧ୍ୟ ପାଇନାହାନ୍ତି। ନିଜର ପଜିଟିଭ୍ ଚିନ୍ତାଧାରା ସହିତ ନିଜର ଲକ୍ଷ୍ୟ ପଥରେ ଆଗକୁ ବଢ଼ନ୍ତୁ, ସଫଳତା ହାସଲ କରନ୍ତୁ, କିନ୍ତୁ ଆପଣଙ୍କ ବାପା ମାଆଙ୍କୁ କେବେ ଭୁଲନ୍ତୁ ନାହିଁ, ଯାହାଙ୍କର ସବୁଠୁ ବଡ଼ ସହଯୋଗ ରହିଛି ଆପଣଙ୍କ ସଫଳତା ପାଇବା ପଛରେ। ଯଦି ଆପଣ ଏହି ଭିଡ଼ିଓରେ କୁହାଯାଇଥିବା କଥାରେ ସହମତ ଅଟନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗ ଆଉ ପରିଚିତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।